ଶିଳ୍ପୀ ସସ୍ମିତା ମିଶ୍ର ରଜରେ ଗୋଟେ ଖୁବ୍ ସୁନ୍ଦର ଓଡ଼ିଆ ପୁରୁଣା ଗୀତ ଫୁର୍କିନା ଉଡ଼ିଗଲା ବଣି ଏ ଗୀତଟି ମୁଁ ଏବଂ ସଞ୍ଜିତା ମିଶ୍ର ଆମେ ଦୁହେଁ ଆପଣମାନଙ୍କୁ ଭେଟି ଦେଉଛୁ। ଖୁବ୍ ଶୀଘ୍ର ଏ ଗୀତଟି ରିଲିଜ୍ ହେବାକୁ ଯାଉଛି ୟୋଗିରାଜ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ସୁନ୍ଦର ଗୀତଟିକୁ ଅରିଜିନାଲି ଗାଇଛନ୍ତି ଗୀତା ପଟ୍ଟନାୟକ ମ୍ୟାଡ଼ାମ ଏବଂ ତୃପ୍ତି ଦାସ ମ୍ୟାଡ଼ାମ। ଆମେ ଏହାକୁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ରୂପରେ ଆଣୁଛୁ ଆଉ ଆପଣମାନେ ନିଶ୍ଚୟ ଶୁଣିବେ ୟୋଗିରାଜ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ। ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ରଜରେ ଆପଣମାନଙ୍କୁ ଭେଟି ଦେବା ପାଇଁ ଗୋଟେ ସୁନ୍ଦର ଆଧୁନିକ ଗୀତ ଫୁର୍କିନା ଉଡ଼ିଗଲା ବଣି ମୁଁ ସଞ୍ଜିତା ମିଶ୍ର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସସ୍ମିତା ମିଶ୍ରଙ୍କ ସହିତ ଗାଇଛି। ଗୀତଟିକୁ ଅରିଜିନାଲି ଗାଇଥିଲେ ଗୀତା ପଟ୍ଟନାୟକ ମ୍ୟାଡ଼ାମ ଆଉ ତୃପ୍ତି ଦାସ ମ୍ୟାଡ଼ାମ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତଟି ଖୁବ୍ ଶୀଘ୍ର ଯୋଗିରାଜ ମ୍ୟୁଜିକ୍ରେ ରିଲିଜ୍ ହେବାକୁ ଯାଉଛି ଆଉ ଆପଣମାନେ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ଅନୁରୋଧ। ଜୟ ଜଗନ୍ନାଥ।